ବେଳେବେଳେ ଅନେକ ଲୋକଙ୍କ ଜୀବନରେ ବିଭିନ୍ନ ଘଟଣା ଘଟିଯାଇଥାଏ, ଯାହାକୁ ସେଇମାନେ କେବଳ ବିଶ୍ୱାସ କରନ୍ତି। ଅନ୍ୟମାନଙ୍କ ପାଇଁ ଏହା ଅବିଶ୍ୱସନୀୟ। କେହି କେହି ଶୁଣିଲେ ବି, ବିଶ୍ୱାସ ହୋଇଥିଲେ ବି ଏମିତି କହନ୍ତି ଯେମିତି ତାଙ୍କର ବିଶ୍ୱାସ ହେଉନାହିଁ। କାହାର ଜୀବନରେ କିଛି ନା କିଛି ଏମିତି ଘଟଣା ସବୁ ଘଟିଯାଏ, ଯାହାକୁ ସେ ବାରମ୍ବାର ବର୍ଣ୍ଣନା କରିଥାଏ। ଏମିତି ଘଟଣା ଘଟିଥିଲା ଜଣେ ସିକ୍ୟୁରିଟି ଗାର୍ଡ଼ ଜୀବନରେ। ସେ ନୂଆ ନୂଆ ବିବାହ କରିଥାଏ, ତଥାପି ତାର ଡ୍ୟୁଟି ପଡ଼ିଥାଏ ଭରତିଆ ଟାୱାର୍ସରେ। ଭରତିଆ ଟାୱାର ବାଦାମବାଡ଼ିର ଏକ ମୁଖ୍ୟ ଅଂଶ। ସାତ ତାଲାର ନବଶ୍ଚୁମୀ ପ୍ରସାଦ ଏକ ବାଣିଜ୍ୟିକ କେନ୍ଦ୍ର ଥିଲା ଏହା। ଅନେକ ଲୋକ ସେହି ସମୟରେ ଏହାକୁ ଲିଫ୍ଟରେ ଯିବା ଆସିବା କରନ୍ତି। ସେହି ସମୟରେ ଲିଫ୍ଟରେ ଯିବା ଆସିବା କରିବା ଏକ ବଡ଼ କଥା ଥିଲା। ଆ ଦେହରେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ଅଫିସ ମଧ୍ୟ ରହିଛି। ରାତି ପର୍ଯ୍ୟନ୍ତ ଏଠାରେ ଗହଳି ଚହଳି ଲାଗି ରହେ, କାରଣ ବାଦାମବାଡ଼ି ଲିଙ୍କ ରୋଡ଼ ପାଖାପାଖି ଅଞ୍ଚଳ ତ ସବୁବେଳେ ଗହଳ ଚହଳ ଲାଗି ରହେ। ବହୁତ ଦୋକାନ ଥାଏ, ଲୋକ କିଣା ବିକା କରନ୍ତି, ଯିବା ଆସିବା କରନ୍ତି। ଏଠି କିଛିଟା ସିକ୍ୟୁରିଟି ଗାର୍ଡ଼ ରହନ୍ତି, ଜଗିକି ରୁହନ୍ତି। ଏହା ଆଜିଠୁ 20-22 ବର୍ଷ ତଳର କଥା କି 25 ବର୍ଷର ତଳର କଥା। ସେଦିନ ସନ୍ଧ୍ୟାବେଳେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଲା। ପବନ ହେଲା, ଥଣ୍ଡା ପବନ ସାଙ୍ଗକୁ ବଡ଼ ବଡ଼ ଟୋପା ପକେଇଲା। ବର୍ଷା ହେଲା, ଝଡ଼ ତୋଫାନ ହେଲା, ଚାରିଆଡ଼େ ପତ୍ର ଧୂଳି ଉଡ଼ିଲା। ତେଣୁ ଦୋକାନ ବଜାର ପ୍ରାୟ ବନ୍ଦ ହେଇଗଲା। ଲୋକମାନେ ଯିଏ ଯାହା ଘରକୁ ପଳେଇଲେ। ରାସ୍ତାଘାଟ ପ୍ରାୟ ଶୂନ ହେଇଗଲା। କାଁ ଭାଁ ଗୋଟିଏ ଯୋଡ଼ିଏ ଗାଡ଼ି ମଟରକୁ ଛାଡ଼ିଦେଲେ, ଲୋକଙ୍କୁ ଛାଡ଼ିଦେଲେ, ଆଉ କେହି ନଥିଲେ। ଭରତିଆ ଟାୱାର ସେତେବେଳେ 2 ଜଣ ସିକ୍ୟୁରିଟି ଗାର୍ଡ଼ ବସିଥାନ୍ତି। ରାତି 9ଟା ବେଳକୁ ପୁରା ଶୁନଶାନ। ହେଲେ ସେ ଭରତିଆ ଟାୱାର୍ସରେ 2 ଜଣ ସିକ୍ୟୁରିଟି ଗାର୍ଡ଼ ବସିଥାନ୍ତି। ବାରମ୍ବାର ଲାଇନ୍ କଟୁଥାଏ। ସେ ସମୟରେ ଇନଭର୍ଟର ନଥିଲା, ଟର୍ଚ୍ଚ ଲାଇଟ୍ ହିଁ ଭରସା। ପଞ୍ଚମ ତାଲାରେ 2ଟା ଅଫିସ୍ ଥାଏ, ଆଉ ସେଥିରେ 2 ଜଣ ସିକ୍ୟୁରିଟି ଗାର୍ଡ଼ ଥାନ୍ତି, ସୁନା ଓ ଜଗା। ଜଗା ତଳ ମହଲାରେ ଥାଏ, ସୁନା ଉପର ମହଲାରେ ବସିଥିଲା। ଧୀରେ ଧୀରେ ତା ମନ ପଡ଼ିଲା ଯେ ତା ଟୋପିଟାକୁ ସେ ଛାତ ଉପରେ ଛାଡ଼ି ଦେଇକି ଆସିଛି। ସେତେବେଳକୁ ସୁନାର ନୂଆ ନୂଆ ବିବାହ ହୋଇଥାଏ। ବାହାଘର ବେଳକୁ ତା ସ୍ତ୍ରୀ କଟକର ଯେଉଁ ବସା ଥାଏ ବା ଭଡ଼ା ଘର ଥାଏ, ତା ଦେହରେ ଥାଏ। ସୁନାର ମନ ଘରକୁ ପଳେଇବ, ସ୍ତ୍ରୀ ତାକୁ ରୋଷେଇ କରି ଅପେକ୍ଷା କରି ରହିଥିବ। ସ୍ତ୍ରୀ କହିଥିଲା ଆଳୁ ନାହିଁ, କିରୋସିନ ସରି ଆସିଲାଣି, କିଛି ନେଇ ଆସିବ ବୋଲି। ହେଲେ ସୁନା ପଳେଇ ଆସିଛି, ଆଉ ଅଧିକ ଡ୍ୟୁଟି କଲେ ଅଧିକା ପଇସା ମିଳିବ ବୋଲି ଓଭର ଟାଇମ୍ରେ ରହିଯାଇଛି। ଆଉ ଏତେବେଳକୁ ବର୍ଷା, ଲାଇନ୍ କଟି ଯାଇଥାଏ। ତାହେଲେ ଟିକେ ଲାଇନ୍ ଆସିଲା, ସେ ଛାତ ଉପରକୁ ଯିବ ବୋଲି ଭାବିଲା। ତେଣୁ ପାହାଚରେ ଚଢ଼ି ଚଢ଼ିକିରି, କାଳେ ଲିଫ୍ଟ ବନ୍ଦ ହେଇଯିବ ସେ ଭୟରେ ସେ ପାହାଚରେ ଚଢ଼ି ଚଢ଼ି ଛାତ ଉପରକୁ ଗଲା। ସେତେବେଳକୁ ତା ମନରେ ବହୁତ ଭୟ ଥାଏ, କାରଣ ସେତେବେଳେ କଟକରେ ଅପରାଧଟା ବଢ଼ି ଯାଇଥାଏ। କୋଉଠି ଚୋରି, ତସ୍କରୀ, ହତ୍ୟାକାଣ୍ଡ ଘଟି ଚାଲିଥାଏ। ଲୋକମାନେ ଡରୁଥାନ୍ତି। ପୋଲିସକୁ କେହି ଅପରାଧୀଙ୍କ ବିଷୟରେ ଡରିକିରି କୁହନ୍ତିନି, କିଏ କାହିଁ କାହା ଜୀବନକୁ ବିପନ୍ନ କରିବ। ତେଣୁ ଏଇ ବହୁତ କଥା ଭାବିକି ସୁନା କ'ଣ କରିଥାଏ, ଯାଉଥିଲା ଚାଲି ଚାଲିକିରି। ତାକୁ କିଏ କିଏ ସନିଆ ସନିଆ ବୋଲି ବି ଡାକନ୍ତି। ଛାତ ଉପରକୁ ଗଲା। ଅନ୍ଧକାରରେ ସେ ଟର୍ଚ୍ଚ ଲାଇଟ୍ ଟିକେ ପକାଉଥାଏ, ଲିଭେଇକିରି ଉପରକୁ ଗଲା। ବାତ ଠଉରି ଠରେଇ ଛାତ ଉପରେ ବସିଲା। ମଝିରେ ମଝିରେ ହୁଇସିଲ୍ ବି ମାରୁଥିଲା। ସେ ଛାତ ଉପରକୁ ଯାଇ ଦେଖିଲା ଗୋଟେ ବିଶାଳ କାୟ ଲୋକ ବସିଛି। କଳା ଲୋକଟେ, ଛାଇ ପରି ବି ଲାଗୁଥାଏ, କିନ୍ତୁ ଲୋକଟାକୁ ସ୍ପଷ୍ଟ ଭାବରେ ଦେଖୁଥାଏ। ସେ ଭାବିଲା କି ଗୋଟେ ଲୋକ ବସିଥିବ। କହିଲା, ଏତେ ରାତିରେ କାହିଁକି କିଏ ଛାତ ଉପରେ ବସିଛି? ସେ କହିଲା, ଏଇ କିଏ ବସିଛ? ସେପଟୁ ଲୋକଟାର ଉତ୍ତର ଆସିଲା, ଆରେ। ତାପରେ ସନିଆ ପଚାରିଲା, ଆରେ ପଚାରୁଛି ବା କିଏ? ସେ କହିଲା, ମୁଁ। ସେ କହିଲା, ଆରେ କିଏ ତୁ ବସିଛୁ? କ'ଣ ତୁ ଶୁଣାଯାଉନି? ତୁ କାଲୋ? ଲୋକଟା କହିଲା, ମୁଁ। ସେତେବେଳକୁ ଏ ସନିଆର ରାଗ ଆସିଲା। ସେ ବିରକ୍ତିର ସହିତ ତା ପାଖକୁ ଗଲା ଭାରି। ହେଲେ ଲୋକଟା କ'ଣ ଡେଇଁକିରି ଛାତର ତଳକୁ ପୁଣି ପଳେଇଲା। କହିଲା, ଆରେ ଲୋକଟା କ'ଣ ତଳକୁ ଡେଇଁ ପଡ଼ିଲା? ଅନେଇଲା ବେଳକୁ, ଦେଖିଲା ବେଳକୁ କେହି ସେଠି ନାହାନ୍ତି। ତାପରେ ଦେଖିଲା ତା ଟୋପିଟା ସେଇଠୁ 10 ହାତ ଦୂରରେ ପଡ଼ିଛି। ସାଙ୍ଗେ ସାଙ୍ଗେ ସେ ଯାଇ ଟୋପିଟା ଆଣିଲା। ଦେଖିଲା ବେଳକୁ ଲୋକଟା ପୁଣି ଛାତ ଉପରେ ଆରପଟେ ବସିଛି। ଇଏ ଦେଖି ଟିକେ ଭୟ ହେଲା। ଲୋକଟା କ'ଣ ହଠାତ୍ ଡେଇଁକି ତଳକୁ ପଳେଇଥିଲା, ପୁଣି ପଳେଇ ଆଇଲା। ଜାଣିଦେଲା ସେ କିଏ ଗୋଟେ ଆତ୍ମା କି ଶରୀର। ସେଥିପାଇଁ ସନିଆ ମନରେ ଟିକେ ଭୟ ଆସିଲା। ସେ ଯେତେବେଳେ ଯିବାକୁ ଚେଷ୍ଟା କଲା, ଆଉ ଯାଇପାରିଲାନି। ତା ଗୋଡ଼କୁ ଯେମିତି କିଏ ଗୋଟେ ଭିଡ଼ୁଛି ଲାଗିଲା। ତ ସିଏ ଭୟରେ ପାଟି ଖୋଲିବାକୁ ଆଣିଲା ବେଳକୁ ପାଟି ବି ଖୋଲି ପାରୁନି, ଖନି ମାରିଗଲା। ହେଲେ ସିଏ ଚିତ୍କାର କରି ତା ସାଙ୍ଗ ଜଗାକୁ ଡାକିଲା। ଜଗା ବି ଦେଖିଲା ଏତେ ସମୟ ଯାଏଁ କାହିଁ ସେ ଆସିନି ବୋଲି ଟର୍ଚ୍ଚ ଲାଇଟ୍ ଧରି ବାଟଟା ଠକ୍ ଠକ୍ କରି ଉପରକୁ ଆସୁଥିଲା। ଇଏ ଜଗା, ଜଗା ଏମିତି ଭୟ କରି ଡାକିବାରୁ ଜଗା ଦୌଡ଼ି ଯାଇ ଟର୍ଚ୍ଚ ଲାଇଟ୍ ପକେଇ ଦେଖିଲା ବେଳକୁ ସନିଆ ତଳେ ପଡ଼ିଛି, ବେହୋସ ହୋଇଯାଇଛି। ସେ କହିଲା, ଆରେ ମୁଁ ଜଗା ଆସିଲି। ସେତେବେଳକୁ ସନିଆ ପାଟିରୁ ଡରରେ ବାହାରିଥାଏ, ଭୂତ, ଭୂତ। ସେ କହିଲା, ଆରେ ଭୟ କରନା, ମୁଁ ଜଗା ଆସିଲି। ହଠାତ୍ ଲାଇନ୍ ବି ଆସିଲା। ସନିଆ ଟିକେ ଷଷ୍ଠା ମହଲା ଉଠିକି ଦେଖିଲା, ଆଉ ଜଗାକୁ ସେଇ କଥା କହିଲା। ଜଗା କହିଲା, ଏ ଆଜିକାଲିର ଦୁନିଆରେ ଭୂତ କୋଉଠି ଅଛନ୍ତି? ତତେ ସେମିତି ଲାଗିଥିବ, ବର୍ଷା ପବନ ହଉଛି, ଲାଇନ୍ ନଥିଲା ତ। ଏହାପରେ 2 ଜଣ ଯାକ ତଳକୁ ଆସିଲେ। ହେଲେ ଜଗା ମନରେ ବି ଭୟ ପାଇଯାଇଥିଲା। ସେଇ ଦିନଠାରୁ ଜଗା କେବେ ବି ଛାତ ଉପରକୁ ଯାଏନି। ସନିଆ ତ ଭୁଲରେ ବି ରାତିରେ ଆଉ ଛାତ ଉପରକୁ ଯାଏନି। ଆହୁରି ଏହିପରି ଗଳ୍ପ କାହାଣୀ ଜାଣିବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଖରାପ ଲାଗୁଥିଲେ ବି କମେଣ୍ଟ ଦିଅନ୍ତୁ। ଆଉ କେମିତି ଆମେ ଭଲ କରିପାରିବୁ, ଆପଣ ବି ଆମକୁ ପରାମର୍ଶ ବା ସଜେସନ୍ ଦେଇପାରିବେ। ଧନ୍ୟବାଦ।